ସାବଧାନ ହେଇଯାଆନ୍ତୁ। ନମସ୍କାର। ବାପା ମା ଏବେ ଖୁସି, ସ୍କୁଲ ଖୋଲିଗଲା, ପିଲା ସବୁ ସ୍କୁଲ ଯିବେ, ଆଉ ଘରେ ଟେନସନ ଦେବେନି। ସାବଧାନ ହେଇଯାଆନ୍ତୁ। ଏବେ ଯୋଉ ସମାଜର ପରିସ୍ଥିତି ସୃଷ୍ଟି ହେଲାଣି, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ପିଲାଙ୍କୁ ନଜରରେ ରଖନ୍ତୁ। ତାର କଥାବାର୍ତ୍ତା, ତାର ଚାଲିଚଳନ, ତାର ଖାଇବା ପିଇବା ଶୈଳୀ ଏବଂ ସିଏ କାହା ସହ ସାଙ୍ଗ ହଉଛି, ସବୁଠୁ ବଡ ଜିନିଷ ସେଇଟା। ଯଦି କୌଣସି ପିଲା ମଧ୍ୟରେ ଅଲଗା କିଛି ଗୁଣର ପ୍ରଭାବ ଆପଣ ଦେଖୁଛନ୍ତି, ତାହେଲେ ଟିକେ ସାବଧାନ ହେଇଯାଆନ୍ତୁ। ପିଲାଙ୍କୁ ବହୁତ ବଡ ବିପଦରୁ ବଞ୍ଚେଇ ପାରିବେ। ଜେନେରେସନ ସେୟା ହେଇସାରିଛି। ଆଗକୁ ଯୋଉ ଜେନେରେସନ ଆସୁଛି, ଆପଣ କହିପାରିବେନି କି ସହିପାରିବେନି। ନିଜ ଦୁଃଖ ନିଜେ ପିଇବେ। ୟା ପର ଜେନେରେସନ ପାଇଁ ମୋ ବାପା ମା ଏବେଠୁ ସଜାଗ ହେଇଯାଆନ୍ତୁ। ଧନ୍ୟବାଦ।